ଆମେ ଗରିବ ଗୁରୁବା କ'ଣ କହିଛି ସରପଞ୍ଚକୁ କହିଛି ୱାର୍ଡ ନମ୍ବରକୁ କହିଛି ସବୁ ଖାଇବାକୁ ମୁଠେ ପାଉନାହିଁ। हेलो दोस्तों नमस्कार। केन्द्र बर्तमान कहल घर दब ना राज्य सरकार कहल जदि सर्ट पड़े मुँह देवी मैंने बर्तमान आप देखिपे कौ टाइप बर्तमान चली बर्तमान सब बर्तमान मीडिया सब चलती आंदोलन चलती जहाँ चलती आप बारंबार आम भी आउ मत भी खराब लगे बारंबार ये गोटे भिड देवाई कि पीएम आवास नहीं कथ कहे कि भाई देखूँ जितने मीडिया भाई मैंने जितने किसी कथ उठाऊँ कि आम मध्यम भिड जाऊँच आपण मैंने किसी इनफर्मेसन रात पर देखुं कहीं आम जापरुजे आपंकर प्रकृत घर नीड के आपते आप लिखुं आप पाराग्राफ लिखे मतलब पठेई ओडिया इंग्लीश देखिए भाई काबा हो पढ़ी प्रकृत आप दुखटा जापरुची तो मुझ यूट्यूब हिसाब से भाई कहूँ जो मैंने अडियस बर्तन मोर पाखापाखि 15,000 पाखे अडियस भाव बस समस्त धन्यवाद जो मैंने भिड देखुं जो किसी बुझुं आकचुअली आज गोटे से भाई टपिक आकचुअली उठेमी मेन जिनस आकचुअली उठेमी जो घर कथा मेन जो कथ उठी से कहीं उपजिला जदि सरकार पाखे जदि आवास को योजना नहीं कित प्रोब्लेम चलता तेनाली विजु पक्का घर भी था पार सरकार कहीं देने आज पर्यटन कहीं आज जितने निर्वाचन आसला 2024 मसीह आसूसी से समस्त मुंड बथेला सेपट घर आसला एपटे ये भी कही लगे बर्तन आप जानते सब कथा बर्तमान बीजेपी के भाग कांग्रेस के भाग में जानते जी जहाँ कले भी कहीं समस्त भाग करते साधारण लोक बही पड़ी जाती धीरे केवल साधारण लोक बही पड़ जाए तो किसी नुह तो मो कह कथा जो बुढ़ीटे आप टे पूर्व देखली से बुढ़ीटा कौन आगु आवास योजना आसा पूर्व ताको थोड़ा चिंता कलन से किमी कौ अवस्था थी आप जो सरपंच है कि वार्ड मेम्बर जो गाँव थे कौन देखा ना जी 500 टका गोटे 10 किलो कि 5 किलो चाव जन चलिया मुस्किल बोली तो थोड़ा देखा पार था ना आज जितने घर आईला चिंता कराला कहीं विजु घर दे पार सरकार चाहते ओडिशा तरफ सरकार चाहते मैंने बर्तमान कौन कह सर मु दर्शक मैंने भिडियो मुझे मात्र भिडियो दे सारे चैनल अच्छी आ कौन देवी बारंबार गोटे कथ कहूँ आपण मानक भिडियो मतलब पठाऊ गोटे निराश है मैंने जानी आपने किसी ना कि बाट खोजन हाँ ये आउ गोटे कथी चैनल को सब्सक्राइब रखुद बेल आइकन मारत कहना ये भिडियो गलापर भी आउ किसी भिडियो दि जाए जो आप जाना भी दरकार खाली जो प्रधानमंत्री भिडियो जा नुहे आर बहुत किसी दैनन्दिन काम आगुआ आप इनफर्मेशन देपरि मो मुंडा जिन चली भी आप देखिपे प्राय जिनस सरकार प्राय जिनस आप 500 टाँग भत्ता पा थी पारती 4-5 किलो 10 किलो पा थी पारती भाई से कौन चल पार आज डेट्रे जार पूरा असुविधा जार पूरा घर सिचुएसन पूरा बैड सिचुएसन अच्छी चल पार ना भाई आज डेट गोटे गोटे ज्वरटे थंडाटे मेडिकल हेल्ला 5,000-5,000 भाई खर्च हो गए साधारण मेडिकल पाखर मेडिकल गला एक तो भाई मुझे कहीं कौन मुझे भावते बोले आप भाई बुझाऊँ बेसी कथा कहते भाई देखो प्रकृत में ये आवास योजना कोई बोलिए कि मुझे जितने यूट्यूब स्टार्ट कर भिडियो मोर तल टे पछू चली जातु जी भिडियो यूट्यूब हवादेठ आज पर्यटन भी मुझे गरीबपाई भिडियो करीब लोक मुझे सब लड़ी गरीब छुआ सब कथा कही भिडियो मो आरम पड़े जातु जानपर प्रकृत में मो मन रखे बेदनाटा कौन तो मो कह कथा भाई देखो जो घर बर्तमान सिचुएसन बर्तन क्रिएट है आज आज मैसेस पाखा हमारे जो हो हाला गे गाँ चली बर्तमान आती पारे आप देखुं का ना निश्चित आता भिड देखुं माइंड सैटिस्फैक्शन हो पार ना तो मन भर जी घर पाई भी मैंने खुशी ना जो घर भी जार ना तो बिल्कुल तो अभीयसली खुशी न सब जिन प्रोब्लेम चली आउ सब बड़ कथा गोटे कौन चलती मुझे देखी सारे गोटे मुझे आप कमेंट रू जहाँ किसी आंसर मुझे समस्त कमेंट देखेपरिनी किसी किसी जिसको मुझे माइंड में पशिले मोर से आपको आइडिया पाइलानी आप जो कमेंट लिखुं आपंकर ना आगुरी घर थी मैंने 1999 मसीहा कहार घर था जो बात्या समय बाबा पुतरा फुतरा किए पाई से गुड़ा भी लिखुच बर्तन से पैसा पाई घर पाई बोली ये कि समस्या भाई आसानी से कौन करेंगे तासत मुझे गोटे कहूँ सरकार को खाली आवास योजना नुहे एम बहुत जिन अच्छी आपको आखिर देखा जाऊना पूर्व कहीं बात तो सही है ठीक जो इलेक्शन आसू से देखा कौन पर जिते बे कि ना कि बाहर से सबू सब दल लोक मैंने मिसिक विरोध करोध करते बही पड़ी केवल सबूत राजनीति भाई पूरे कि आप देशटा को पूरा खाई सारे राजनीति भाई कहीं पूरे जदि घर सर्ट हो घर कि आने व्यवस्था करूँ जदि अयोग्य व्यक्ति पाई काटिया व्यवस्था किसी करूँ मु लास्ट में ये गोटे कथा समस्त ही कहूँ बीजेपी बीजेडी कांग्रेस को आमर ओडिशारु गरीब हटिया दरकार एटा मेन जिनस घर बर्तन आगे गाँव को जातु जो लोग प्रकृत कच्चा घर अच्छे मौसमी देखेले से लोक आइडेंटिफाई करके आगे सीआम दे दि सीधा वार्ड कार्ड दे दि बाकी जहाँ रहा
ଆଉ ଯେଉଁମାନଙ୍କର ଭାବୁଛନ୍ତି ଘର ଯଦି ଛାଡ଼ିବେ, ଘର ଯାହାଙ୍କ ଲିଷ୍ଟ ନା ଅଛି ଭାଇ ଛାଡ଼ିବେନି, କାରଣ ତାଙ୍କର ସେତେବେଳେ ବି ଇନ୍ସପେକ୍ସନ୍ ହେଲା ବେଳେ 2019 ସମୟ ତାଙ୍କ ଘର ନଥିଲା, ସେମାନେ ଘର କରିଦେଇଛନ୍ତି। ଆଉ ଯଦି ଘର ଭାଇ ସର୍ଟ ହେଉଛି, ଏପଟେ ତ କିଏ କହୁଛି, ବିଜେପି କହୁଛି 15 ଲକ୍ଷ ଘର ମାଗିଥିଲେ, ବିଜେପି ବହୁତ ବି ଦେଇଛି, କିଏ କହୁଛନ୍ତି ଭାଇ ଯାହା ସବୁ ହେଇଛି, ସବୁ ଆପଣଙ୍କ ଆଖି ଆଗରେ ଅଛି, ତାକୁ ମୁଁ ବାରମ୍ବାର ଦୋହରାଇବାକୁ ଚାହୁଁନି। ଯେହେତୁ ଗୋଟେ ଭିଡ଼ିଓ ଚାଲିଛି ବୋଲିକି ଆମେ ବି ଚାହୁଁଛୁ ମୋ ତରଫରୁ କିଛି ମୋ ଓପିନିଅନ୍ ଦେବା ପାଇଁ, ଯେହେତୁ ଭାରତ ନାଗରିକ ମୁଁ ହେଇଛି, ଓଡ଼ିଶାର ନାଗରିକ, ମୁଁ ବି କିଛି ଚାହୁଁଛି ଗୋଟେ ମୋ ଓପିନିଅନ୍ ଦେବା ପାଇଁ। ତ ସିଧା ଆପଣଙ୍କର ଗୋଟେ କାମ କରନ୍ତୁ, ଯାହା କହିଲି ମୁଁ ସେୟା କରନ୍ତୁ, ତା ସହିତ ଆପଣଙ୍କର ଯାହା ବି ହେଉ କାଦୁଅ ଖପଡ଼ା ଖପ ନ କରିକି ସମସ୍ତେ ବାହାବା ନ ନେଇ, ସେ ପ୍ରଧାନମନ୍ତ୍ରୀ ହେଲେ ବି ଆମରି ଲୋକ, ଆଉ ମୁଖ୍ୟମନ୍ତ୍ରୀ ହେଲେ ବି ଆମରି ଲୋକ, ସମସ୍ତଙ୍କୁ ମିଶି ମାସିକି ଗୋଟେ ଘର କିପରି ଲୋକ ପାଆନ୍ତୁ, ରାଜନୀତି କରିକି ଯେ ଯେକୌଣସି ଜିନିଷ ହଉ ସମସ୍ତେ ଆବୁରା ପଡ଼ିକି ଠିକ୍, କିନ୍ତୁ ଆଗରୁ ଆପଣ ଶୋଇଥାନ୍ତି କୁଆଡ଼େ, ଯେକୌଣସି ଜିନିଷ ହଉ ଆପଣ ଆଗରୁ ଶୋଇଥାନ୍ତି କୁଆଡ଼େ। ଆଚ୍ଛା, ଏଇଠି ଆଉ ଗୋଟେ କଥା ଆପଣ ମନେ ପକାଇ ଦେଉଛି, ଆଗକୁ ବି ଦରକାର ହେଇପାରେ, ଗୋଟେ ସ୍କୁଲରେ ଜାଣିଛନ୍ତି, ଗୋଟେ ସ୍କୁଲରେ ଗୋଟେ ମାଷ୍ଟର ମିନିମମ 40-50 ହଜାର ଲକ୍ଷ ଟଙ୍କା ଆମ ଦରମା ବି ପାଉଛି। ସେଠି ଗୋଟେ, ଆଜି ମୁଁ ଯାଇଥିଲି ଗୋଟେ, ମୁଁ ସେ ମୋତେ ଭଲ ଲାଗିଲାନି ବୋଲି ମୁଁ ସେ ଭିଡ଼ିଓ ମଧ୍ୟ ଲଗେଇ କହିଦେଉଛି ଆପଣଙ୍କୁ, ସେଠି ଗୋଟେ ମାଉସୀ ଯେ ରୋଷେଇ କରୁଛନ୍ତି, 70-80 ଲୋକ ଖାଇବାକୁ ଦେଉଛନ୍ତି ପିଲାଙ୍କୁ, ତା ଦରମା ମାତ୍ର 1200-1400 ଟଙ୍କା, ଭାଇ 2000 ଟଙ୍କା ବି ହେଇପାରୁନାହିଁ ଆଜି ଡେଟ୍ରେ, ଚିନ୍ତା କରୁଛନ୍ତି ମାନେ ସେ କେଉଁ ହିସାବରେ ରାତିରୁ ସକାଳୁ ଗୋଟେ ଯାଉଛି ରୋଷେଇ 70-80 ପିଲା ରୋଷେଇ କରି ଖାଇବାକୁ ଦେଉଛି 1400-1500 ଟଙ୍କା, ଭାଇ ଦିନକୁ କେତେ ପଇଲା। ଏସବୁ କଥା ଭାଇ ମୋ ଦେହରେ ଯାଉନି, ଭାଇ ମୁଁ ରାଜନୀତି କରିବାକୁ ମୁଁ ଚାହୁଁନି, କିନ୍ତୁ ପ୍ରକୃତରେ ଏ ଜିନିଷ ବହୁତ ଜିନିଷ ଭାଇ ଅଛି, ଯେଉଁଟା ଆମେ ଲୋକଲୋଚନକୁ ମୁଁ ଆଣିବି, ଆଉ ମୋ ଚ୍ୟାନେଲ ମାଧ୍ୟମରେ ଆଣିବି, ଯେଉଁଟା ଆପଣଙ୍କ ଡାଇରେକ୍ଟ ଆପଣ ଇଣ୍ଡିଆ ଆପଣଙ୍କର କଥାରେ କାମ ଲାଗିବ। ଅଙ୍ଗନବାଡ଼ି ମାଷ୍ଟର ହଉ କି ଅଙ୍ଗନବାଡ଼ି ଯେଉଁମାନେ ସହାୟକ ହଉ, ଯଦି ଆପଣ ଚାକିରି ଦେଉଛନ୍ତି, ଯଦି ଆପଣ ତାକୁ ପ୍ରାୟ ସମୟ ଦେଉଛନ୍ତି, ତାକୁ ସେଇଭଳିଆ କ'ଣ ପାଇଁ ତାକୁ ମାନେ ପଇସା ଦେଉନାହାନ୍ତି, ଯାହାଫଳରେ ସେ କିଛି ଗୋଟେ ତା'ର ଷ୍ଟେବୁଲ ହେଇପାରିବ। ଜଣକୁ ଦିଆହେଉଛି 1 ଲକ୍ଷ ଟଙ୍କା, ଜଣକୁ ଦିଆହେଉଛି 1400 ଟଙ୍କା କି 1500 ଟଙ୍କା କି 2000 ଟଙ୍କା, କ'ଣ ଭାଇ ଚାଲିଛି? ଆଉ ସେପଟେ ସେ କ'ଣ ସେ କାମ ଠିକ୍ ସେ କରିବ? ଆପଣ ଥରେ କୁହନ୍ତୁ, ସେ ଆଶା ହଉ ବା ଯେକୌଣସି ଲୋକ ହଉ, ଆଚ୍ଛା ଯେଉଁ ଷ୍ଟାଫ୍ ମାନେ ରହିଲେ ବଡ଼ ବଡ଼ ଚାକିରି ରହିଲେ, ତାକୁ କୁହନ୍ତୁ ଦେଖିବା ସେ ଆଶା କାମ କରିବ ନା, ତାକୁ କୁହନ୍ତୁ ଦେଖିବା ସେ ଗାଁରେ ଯେଉଁ ରୋଷେଇ କରି ଖାଉ ସ୍କୁଲ ଦେବ ନା, ଦେବେ ନାହିଁ ଭାଇ। ଯଦି ସେମାନେ ଦେଉଛନ୍ତି ତାଙ୍କର ପାରିଶ୍ରମିକ କାହିଁ ବଢ଼ାଯାଉନି? ସବୁ କଥାରେ ମୁଁ ଖାଲି ପିଏମ୍ ଆୱାସ କଥା କହୁନି, ଏମିତି ପ୍ରାୟ ବି ଆପଣଙ୍କର ଲୋକ ବି ଚାକିରି କଥା ହେଇପାରନ୍ତି କୌଣସି ନା କୋଉଥିରେ ଚାକିରି, ମୁଁ ଏସବୁ ଜିନିଷ ବାହାରେ ଭିଡ଼ିଓ କରୁଛି ବୋଲି ମୁଁ କହୁଛି, ତା ନୁହେଁ, ସମାଜ ଦେଖୁଛି ଯେ ଗଭର୍ଣ୍ଣମେଣ୍ଟର ଯେତିକି ସିଷ୍ଟମ ଆସୁଛି ସବୁ ଯାହା କହୁଛି ଫାଲତୁ। ଏଇଥିପାଇଁ କହୁଛି ପ୍ରାୟ ସମୟରେ ଏଠି 1400-1500 ଟଙ୍କା ଚାରୁ ପାଞ୍ଚ କିଲୋ କେବେ ଜଣେ, ଏଠି ଆମର 12 ମାସ 13 ପର୍ବ ଆମ ଓଡ଼ିଶାରେ ଜାଣିଛନ୍ତି ସମସ୍ତେ ଭଲ ଭାବରେ, ପ୍ରତ୍ୟେକ ମୁହଣ୍ଡରେ ପଇସାର ବି ଆବଶ୍ୟକତା ଅଛି। ଜଣେ ଗୋଟେ ଜିନିଷ ହେବ ଆପଣଙ୍କର, ମୁଁ କହୁଛି ଯେ ସମସ୍ତେ ଇନକମ୍ କରୁଛନ୍ତି, ପ୍ରାୟ ଏଭଳି ଲୋକ ଅଛନ୍ତି ଯେ ଇନକମ୍ କରିବା ସର୍ସ ନାହାନ୍ତି, ସେମାନେ ଇନକମ୍ କରିପାରିବେ ନାହିଁ, ତାଙ୍କ ଗୋଡ଼ କଟିଯାଇଛି, ହାତ କଟିଯାଇଛି, କାହାର ହ୍ୟାଣ୍ଡିକାପ୍ ହେଇଛି, କାହା ଘରେ ବି କାହା ସ୍ୱାମୀ ମରିଯାଇଛି, କା ସ୍ତ୍ରୀ ମରିଯାଇଛି, ଏମିତି କାହାର ପିଲା ଛୁଆ ବି ପ୍ରୋବ୍ଲେମ୍ ହେଇଯାଇଛି, ରୋଗ ବ୍ୟାଧି ମାଡ଼ି ବସିଛି, ଯାହାଫଳରେ ସେମାନେ ଇନକମ୍ କରିବାର ସୋର୍ସ ନାହିଁ। ଯଦି କେଉଁଠୁ କିଛି 100-200 ଇନକମ୍ କରି ଆଣୁଛନ୍ତି, ସେ ବି ନିଜ ଖାଇବାକୁ ନିଅଣ୍ଟ, ତାପରେ ନିଜକୁ ରହିବା ବି ନିଅଣ୍ଟ, ଏସବୁ ଖୋଜନ୍ତୁ ଭାଇ। ଦରିଦ୍ର ଜନଗଣନା କରୁଛ, ଜଣନା କ'ଣ ତାହେଲେ ଲେଖୁଛନ୍ତି, ଜନଗଣନା ଲେଖୁଛନ୍ତି, ମୋତେ ଜନଗଣନା ପଠେଇ ମୁଁ ପଠେଇଲେ ଏଇ ଲୋକ ଆଇଡେଣ୍ଟିଫାଏ ଭାଇ ମୁଁ କରିବି, ସତ କଥା ଭାଇ। ଭାଇ ମୁଁ କ'ଣ କହିବି, ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣ ବନେଇଛନ୍ତି ଭିଡ଼ିଓ, ସବୁ ବହୁତ ତଗଡ଼ା ତଗଡ଼ା ଭିଡ଼ିଓ ଆପଣଙ୍କୁ ଦେବି ଏ ଚ୍ୟାନେଲରେ। ଆପଣଙ୍କର ଅନ୍ୟାନ୍ୟ ଆହୁରି ବହୁତ ଜିନିଷ ସମସ୍ୟା ଅଛି ମୁଁ ଜାଣିଛି, କିନ୍ତୁ ଜାଣେ ମୁଁ ଜାଣିଛି, ଆଉ ୟୁଟ୍ୟୁବ୍ ମଧ୍ୟ ମୁଁ ଖୋଲିଛି ମଧ୍ୟ, ସେଇଥିପାଇଁ ଆପଣ ନିଶ୍ଚୟ ତାକୁ ମୁଁ ସମ୍ମୁଖକୁ ଆଣିବି। ଆଉ ଚ୍ୟାନେଲ ସବୁ ସବସ୍କ୍ରାଇବ୍ ରଖିଥାନ୍ତୁ, କାହିଁକିନା ଖାଲି ଆପଣ ପିଲା ଛୁଆ ବି କାମ କରିଥାନ୍ତି, ମୋ ସହ ଯୋଡ଼ିକି କାମ କରିପାରିବେ, ଆପଣଙ୍କ ଫାଇନାନ୍ସିଆଲ କ୍ରିଏଟର ସବୁବେଳେ ଗୋଟେ ଇଏ ହେବା ଦରକାର, ହେଲେ ଜଣେ ତିଷ୍ଠି ପାରିବ ନା, ଆଜି ଭାଇ କିଛି ଅସମ୍ଭବ ନୁହେଁ, ସେମାନେ ଲକ୍ଷ ଲକ୍ଷ ଇନକମ୍ କରିବେ, ଭୁବନେଶ୍ୱର କଟକ ରହିବେ, ଆମେ ଗାଁରେ ଭାଇ ମୟମୁଣ୍ଡିଆ ଟଙ୍କା 5,000-2000 ପାଇଁ ମାଡ଼ ଲାଗି ମରିବା, ସେତିକି ବି ମିଳିବା ବି ଆମ ଭାଗ୍ୟରେ ବି ନାହିଁ, ତା ପାଇଁ ବି ବହୁତ କସରତ ଚାଲିଛି, ବିଧାନସଭା ଚାଲିଛି, ଏଠି ସେଠି ଚାଲିଛି, ତାପରେ ଆସିଲେ ପଇସା ମିଳିବ ଭାଇ, ଆଉ ମିଳିବ ବି ନାହିଁ, ତା ବି ଗ୍ୟାରେଣ୍ଟି ତ ନାହିଁ। ମାନେ ଏଇଭଳି ତ ପ୍ରକୃତ ଚାଲିଥିବା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସମସ୍ତଙ୍କର, ସବୁ ଦେଶର ସମସ୍ତଙ୍କ ବାହାଘର ନେବା ପାଇଁ, ସମସ୍ତଙ୍କୁ କ୍ରେଡିଟ୍ ନେବା ପାଇଁ, ଆଉ କିଛି ନୁହେଁ, କିନ୍ତୁ କେହି ଗୋଟେ ସ୍ୱଚ୍ଛତା ହିସାବରେ କେହି କରୁନାହାନ୍ତି। ମୁଁ ଏଠି ଭିଡ଼ିଓ କହୁଛି, ମୁଁ କହୁନି ଯେ କେଉଁ ବିଜେପି ଖରାପ ବିଜେଡ଼ି ଖରାପ, ମୁଁ ସମସ୍ତଙ୍କ ପାଇଁ ସମାନ କହୁଛି, ମୁଁ ଖରାପ କଥା କହୁନି, କିନ୍ତୁ ସମସ୍ତେ ଗୋଟେ ମାନେ ସମସ୍ତେ ମିଶିକି ଗୋଟେ ଆମ ଦେଶକୁ ଆମ ରାଜ୍ୟକୁ ଗୋଟେ କିପରି ଗଢ଼ି ତୋଳିବା ଭଲ ମଧ୍ୟ, ତାକୁ ସମସ୍ତେ ଚିନ୍ତା କରନ୍ତୁ। ଆଉ ସେ ବିଜେପି ଲୋକ ମଧ୍ୟ କହୁଛି, ସମସ୍ତେ ମାନେ ବାଡ଼ା ପିଟା ହନ୍ତେ କରିକି ଏ ଯେଉଁ କିଛି ମିଳିବ, ଲୋକ ଓଲଟା ହଇରାଣ ହେବେ, ଆଉ ରାଜ୍ୟ ସରକାର ମଧ୍ୟ ହଇରାଣ ହେବେ, ଯାହାଫଳରେ ଅସୁବିଧା ବି ହେବ ଆଗାମୀ ଦିନରେ। ରାଜ୍ୟ ଭିଡ଼ିଓ ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ତତ୍କ ଜୟ ହିନ୍ଦ ବନ୍ଦେ ମାତରମ୍।